ଜୟ ଜଗନ୍ନାଥ। ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ତାଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସିଂରେ ରହିଛି, ତାଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନେ ପାଇବେ କି ନାହିଁ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଜାଣିବାକୁ ଚେଷ୍ଟା କରିବା, ଆଉ ତାଙ୍କର ରିଜେକ୍ଟ କ'ଣ ପାଇଁ ହେଇଗଲା ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ସେମାନଙ୍କର ଯେଉଁ ପ୍ରଥମ କିସ୍ତିର ଟଙ୍କା ତୃତୀୟ ପର୍ଯ୍ୟାୟରେ ପାଇବେ କି ନାହିଁ, ତ ଯଦି ପାଇବେ ସେମାନେ ତାଙ୍କର କ'ଣ ଭୁଲ ଥିଲା, ଯେ ସେମାନେ ତାଙ୍କର ଯେଉଁ ଭୁଲ କରିଛନ୍ତି ତାଙ୍କର ସେମାନେ କିପରି ଠିକ୍ କରିପାରିବେ ତାହାର ବିଷୟରେ ଆଲୋଚନା କରିବା। ଆଉ ଯେଉଁମାନେ ପୁରା ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହେଇଯାଇଛନ୍ତି ସେମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି ଆପଣଙ୍କୁ ବୁଝାଇବା ପାଇଁ ଯେ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ କିପରି ମିଳିବ, ତାର ଭୁଲ ଥିଲେ ତାର ସମାଧାନ ଆମେ କିପରି କରିପାରିବା। ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଯେଉଁମାନଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସିଂରେ ପଡ଼ି ରହିଛି ସେମାନଙ୍କର କୌଣସି ଡକୁମେଣ୍ଟ ଭୁଲ ନାହିଁ ତ? ଏଇ କଥା ମୁଁ କହୁନି। ଯଦି ଆପଣ ଦେଖିଥିବେ ନ୍ୟୁଜରେ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ କହି ରଖିଛନ୍ତି, ଯଦି ଆପଣଙ୍କର ଡକୁମେଣ୍ଟ କୌଣସି କାରଣରୁ ଭୁଲ ଥାଏ ତ ଆପଣଙ୍କୁ କୌଣସି ସୁଭଦ୍ରା ଯୋଜନାର ଟଙ୍କା ଲାଭ ଦିଆଯିବନି। ଏ କଥା ସମ୍ପୂର୍ଣ୍ଣ ଭାବେ ମିଡ଼ିଆ ଆଗରେ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଆପଣଙ୍କର ଡକୁମେଣ୍ଟ କୌଣସି କାରଣରୁ ଭୁଲ ଅଛି ତ ତାକୁ ସଂଶୋଧନ କରିସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଟଙ୍କା ଦିଆଯିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କର ଏପର୍ଯ୍ୟନ୍ତ ତୃତୀୟ କିସ୍ତି ମିଳିବାକୁ ଯାଉଛି। ସେମାନେ ପ୍ରଥମ କିସ୍ତିରେ ଯଦି ଟଙ୍କା ପାଇନାହାନ୍ତି ତୃତୀୟ କିସ୍ତିରେ ତାଙ୍କୁ ମିଳିବ ଯଦି ଆପଣଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଠିକ୍ ଥାଏ। ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରା ଯୋଜନାରେ ସାମିଲ କରା ଦିଆଯିବ। ନହେଲେ ଆପଣଙ୍କ ଡକୁମେଣ୍ଟ ଯଦି ଭୁଲ ଥାଏ ତ ଆପଣଙ୍କୁ ରିଜେକ୍ଟ କରା ଦିଆଯାଇପାରିବ। এই କଥା ସମ୍ପୂର୍ଣ୍ଣ ଭାବେ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଏଇ କଥାଟା ଯଦି ମୋର ମିଛ ହୋଇଥାଏ, ଏଠି ଦେଖନ୍ତୁ ନ୍ୟୁଜରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ଯଦି କୌଣସି କାରଣରୁ ଭୁଲ ହୋଇଥାଏ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ କରିବୁ। এই କଥା ପ୍ରଭାତୀ ପରିଡ଼ା କହିଛନ୍ତି ଯେ କି 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ବାଦ କରି ଦିଆଯାଇଛି, କାରଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ କୌଣସି ତାଳମେଳ ନାହିଁ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ତାଙ୍କର ଯେଉଁ ଆଧାର ଲିଙ୍କ ସିଡ଼ିଂ ନାହିଁ, ସେଥିପାଇଁ ତାଙ୍କୁ ରିଜେକ୍ଟ କରିଦିଆଯାଇଛି। ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ତାଙ୍କର ଆଧାର ଲିଙ୍କ ଯେପର୍ଯ୍ୟନ୍ତ ଠିକ୍ ନ କରିଛନ୍ତି, ତାଙ୍କର ଲିଙ୍କଟା ଠିକ୍ ନ ହେଇଛି, ତାଙ୍କର ଯେଉଁ ଡକୁମେଣ୍ଟ ଠିକ୍ ପର୍ଯ୍ୟନ୍ତ ନ କରିପାରିଛନ୍ତି ତାଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରା ଦିଆଯାଇପାରିବ। ତାଙ୍କର ଆଧାର ସାଙ୍ଗରେ ଡିପିଡି ଲିଙ୍କ ନାହିଁ ବା ସେଡ଼ିଂ କରିନାହାନ୍ତି, NPCI ଲିଙ୍କ ନାହିଁ, ସେଥିପାଇଁ ତାଙ୍କୁ ରିଜେକ୍ଟ ଲିଷ୍ଟରେ ନାଁ କରିଦିଆଯାଇଛି। ଆପଣମାନେ ଜାଣନ୍ତୁ, ଯଦି ଆପଣଙ୍କର ଆଧାର ସାଙ୍ଗରେ NPCI DPT ଲିଙ୍କ କରିନାହାନ୍ତି, ଯାଇ ଯଥାଶୀଘ୍ର ବ୍ୟାଙ୍କରେ KYC କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଆସିଛି ସେମାନଙ୍କର ବ୍ଲକ ସ୍ତରୀୟ ଯାଞ୍ଚ କରାଯିବ। ଏ କଥା ପ୍ରଭାତୀ ପରିଡ଼ା ନିଜେ ମିଡ଼ିଆ ଆଗରେ କହିଛନ୍ତି। ତାଙ୍କର ଯଦି କୌଣସି କାରଣରୁ ଭୁଲରେ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି ତାଙ୍କୁ ପଞ୍ଚାୟତ ସ୍ତରରେ ଯାଞ୍ଚ କରାଯିବ, ଆଉ ଅଙ୍ଗନବାଡ଼ି ତରଫରୁ ତାଙ୍କ ଘରକୁ ଯିବେ, ଯାଇ ତାଙ୍କର ଡକୁମେଣ୍ଟ କ'ଣ ଭୁଲ ଅଛି ବା ତାଙ୍କର କୌଣସି 9ଟା ଗାଇଡ଼ଲାଇନରେ ତାଙ୍କର କୌଣସି ଘରେ କୌଣସି ସୁବିଧା ପାଉଛନ୍ତି କି ନାହିଁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଗଲା ପରେ ତାଙ୍କର କୌଣସି 9ଟା ଗାଇଡ଼ଲାଇନ ଅଣ୍ଡରରେ ସେମାନେ ସୁବିଧା ଯଦି ତାଙ୍କୁ ନ ମିଳୁଥାଏ, ପାଉନଥାନ୍ତି, ତାଙ୍କୁ
ସୁଭଦ୍ରା ଯୋଜନାର ସାମିଲ କରି ନିଆଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ କମେଣ୍ଟ କରନ୍ତୁ, ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ।